ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନା। ଏହି ଯୋଜନାରେ 60 ବର୍ଷ ପରଠାରୁ ସବୁ ଲୋକଙ୍କୁ ମିଳିବ 3000 ଟଙ୍କା ଲେଖା। ଇଏ ଗୋଟେ ପେନ୍ସନ୍ ଯୋଜନା ଭଳିଆ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଯୋଜନା। ତ ଏହି ଯୋଜନାରେ ମୁଁ ଆପଣଙ୍କୁ କହିଦେଇଥିଲି ଯେ କିଛି ଅଫିସିଆଲି ଆସିନଥିଲା, କ'ଣ କ'ଣ ହେବ, କ'ଣ କରିବାକୁ ପଡ଼ିବ, କେମିତି କ'ଣ ସବୁ ହେବ, ସେଇଟା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ହେଲେ ଆଜିର ଏଇ ଭିଡ଼ିଓରେ କହିବି ଯେ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତା'ର ସବୁ କିଛି ଡିଟେଲ୍ସ, ଆପଣ କେଉଁଠି ବି ଆପ୍ଲାଏ କରିବେ ତା'ର ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି, ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ତ ଫ୍ରେଣ୍ଡସ୍ ଜାଣି ରଖନ୍ତୁ, ଯେଉଁମାନେ କାମ କରନ୍ତି ବା ଶ୍ରମିକ ସେଇମାନେ ହିଁ କେବଳ ଯୋଜନାରେ ଆପ୍ଲାଏ କରିପାରିବେ। ଏଥିପାଇଁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେନି, ଯେଉଁମାନେ ସବୁ ଶ୍ରମିକରେ ଅଛନ୍ତି ସେଇମାନେ ହିଁ ଏ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ଜଣେ ଶ୍ରମିକ ହୋଇଥାନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତ ଫ୍ରେଣ୍ଡସ୍ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ, ଆଉ ଆପଣଙ୍କର ଗୋଟେ ବ୍ୟାଙ୍କ ପାସ୍ବୁକ୍ ଥିବା ଦରକାର। ଯେଉଁମାନେ ଆପ୍ଲାଏ କରିବେ ଯାହା ନାଁର ଆଧାର କାର୍ଡ଼ ଆପଣ ଦେବେ, ତାଙ୍କରି ନାଁର ହିଁ ବ୍ୟାଙ୍କ ପାସ୍ବୁକ୍ ଗୋଟେ ଆଭେଲେବୁଲ୍ ଥିବା ଦରକାର। ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର, କାହିଁକିନା ଯେକୌଣସି ମ୍ୟାସେଜ୍ ଆସିବ ସେ ମ୍ୟାସେଜ୍ଟି ଆପଣଙ୍କ ମୋବାଇଲ୍କୁ ଆସିବ। ଏ 3ଟି ଜିନିଷ କମ୍ପଲସରି ଦରକାର, ଯଦି ଏ ଜିନିଷ ଥିବ ତାହେଲେ ଆପଣ ଏ ଯୋଜନାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ 15 ତାରିଖ ମାନେ ଆଜିଠାରୁ ଏହି ଯୋଜନାଟି ଆରମ୍ଭ ହୋଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତା'ର କିଛି ଅଫିସିଆଲି ୱେବସାଇଟ୍ ଆସିଲାନି, କିମ୍ବା ତା'ର ଆଉ କୌଣସି ଅଫିସିଆଲି ୱେବସାଇଟ୍ ବି ରହିବ ନାହିଁ। କାହିଁକି ନା ଏହି ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନାରେ ଏହା LIC ସହିତ ଲିଙ୍କ ହୋଇଯାଇଛି। ତ ଆପଣ LIC ବିଷୟରେ ତ ସମସ୍ତେ ଜାଣିଥିବେ, ତ ଆପଣ କିଭଳି ଦେଖିବେ ଏହି ଯୋଜନା କେମିତି LIC ଗଲା, ଲିଙ୍କ ହୋଇଛି ନା ନାହିଁ। ତ ଏହି ଯୋଜନାକୁ ଆପଣ LIC ଅଫିସ୍ କିମ୍ବା LIC ମାଧ୍ୟମରେ ହିଁ କରିପାରିବେ। ସେଥିପାଇଁ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର୍କୁ ଯାଇକି LIC ଲେଖିଦିଅନ୍ତୁ, ଆଉ ତାପରେ ଫାଷ୍ଟ ହିଁ ଆପଣ ଦେଖିପାରିବେ ୱେବସାଇଟ୍ଟି ଆସିବ ଯେ www.licindia.in। ଆପଣ ଯେତେବେଳେ ସେଇ ୱେବସାଇଟ୍ଟିକୁ ଅନ୍ କରିବେ ତ ଦେଖିପାରୁଥିବେ ୱେବସାଇଟ୍ ଭିତରେ କେମିତି ଲେଖା ହେଇକି ରହିଯାଇଛି ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ। ତ PMSYM ଏହି ଯୋଜନାର ସର୍ଟକଟ୍ ଯେଉଁ ନେମ୍ଟି, ତ ଏଇଭଳି ଭାବରେ ପୁରା LIC ୱେବସାଇଟ୍ ଭିତରେ ଆସି ଆପଣ ଆକୁ ଦେଖିପାରିବେ, ପୁରା LIC ୱେବସାଇଟ୍ ଭିତରେ ହିଁ ରହିଛି। ଆପଣ ଏହି ଯୋଜନାଟି LIC ମାଧ୍ୟମରେ କରିପାରିବେ, ଆପଣ ଯାଇକି LIC ଅଫିସରେ ବୁଝିକି କରିପାରିବେ, ନହେଲେ ଯଦି ଆପଣଙ୍କ ପାଖ ଘର ପାଖାପାଖି LIC ଏଜେଣ୍ଟ ଅଛନ୍ତି ତାଙ୍କଠୁ ମଧ୍ୟ ବୁଝିକି ଏହି ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ 18ରୁ 29 ବର୍ଷ ଭିତରେ ଅଛି ତାହେଲେ ଆପଣ ପ୍ରତି ମାସରେ 55 ଟଙ୍କା ଲେଖା ଦେବାକୁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। 29ରୁ 40 ବର୍ଷ ଭିତରେ ଥିଲେ 100 ଟଙ୍କା ଲେଖା ମନ୍ଥଲି ଦେବାକୁ ପଡ଼ିବ, ଆଉ ଯଦି 40ରୁ 60 ଭିତରେ ଥିବେ ତାହେଲେ ଆପଣ 200 ଟଙ୍କା ଲେଖା ପର୍ ମନ୍ଥ ପେମେଣ୍ଟ କରିବାକୁ ପଡ଼ିବ। ଟୋଟାଲ ଏମିତି 60 ବର୍ଷ ଯାଏଁ ଦେଇସାରିଲା ପରେ ତାପରେ ଆପଣଙ୍କୁ ପେନ୍ସନ୍ ଭଳି ପୁରା ମିଳିଯିବ ପର୍ ମନ୍ଥ 3000 ଟଙ୍କା ଲେଖା ଡାଇରେକ୍ଟ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଆଉ ଆଧାର କାର୍ଡ଼ ବି ଦେଇଥିଲେ ଆଡ୍ରେସ୍ ପ୍ରୁଫ୍, ଆଉ ମୋବାଇଲ ନମ୍ବର ଯେଉଁ ଦେଇଥିଲେ SMS ପାଇଁ, ଆପଣଙ୍କ ମୋବାଇଲକୁ ମ୍ୟାସେଜ୍ ଆସିକି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ସେଇଥିରେ ଆସିକି ଆପଣଙ୍କର 3000 ଟଙ୍କା ଲେଖା ରହିଯିବ। ଆଶା କରୁଛି ଆପଣ ଜାଣିପାରିଲେ ସବୁକିଛି ଡିଟେଲ୍ସରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।